ବନ୍ଦର ନଗରୀ ପାରାଦୀପରେ ବିଭିନ୍ନ କମ୍ପାନୀ ଯେପରିକି ବିପିଏଲ୍, ଇପିକୋ, ଅଏଲ୍ ରିଫାଇନାରୀ, କାର୍ବନ୍ କମ୍ପାନୀ ଇତ୍ୟାଦି ଗଢ଼ି ଉଠିଛି। ଫଳରେ ନିଯୁକ୍ତି ତ ଦୂରର କଥା, ଦିନକୁ ଦିନ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଦିଲ୍ଲୀ ପରି ପରିସ୍ଥିତି ସୃଷ୍ଟି ହେଲାଣି। ଲାଗୁଛି ପାରାଦୀପ ଦିଲ୍ଲୀକୁ ବି ଟପିଯିବ, କାରଣ ରାଜ୍ୟ ସରକାରଙ୍କ ତରଫରୁ ନୋଟିସ୍ ଲାଗିଛି ଯେ ଜିନ୍ଦଲ କମ୍ପାନୀ ପାରାଦୀପରେ 3ଟି ପ୍ଲାଣ୍ଟ ଗଢ଼ିବାକୁ ଯାଉଛି। ଏହି ଖବର ବୋଝ ଉପରେ ନଳିତା ବିଡ଼ା ପରି ପରିସ୍ଥିତି ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। ତେବେ ପାରାଦୀପରେ ଜିନ୍ଦଲର 3ଟି ପ୍ଲାଣ୍ଟ ଯେପରିକି 900 ମେଗାୱାଟ୍ର ପାୱାର ପ୍ଲାଣ୍ଟ, ସିମେଣ୍ଟ କାରଖାନା ଏବଂ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବାର ସୂଚନା ରହିଛି, ଯାହା ଆସନ୍ତା December 20ରେ ଜନଶୁଣାଣି ମାଧ୍ୟମରେ ଘୋଷଣା କରାଯିବ। ଏହାକୁ ତୀବ୍ର ଭାବରେ ବିରୋଧ କରିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତର ମହିଳା ସଂଗଠନର ନେତ୍ରୀ ମନୋରମା ଖଟୁଆ ଓ ଆଖପାଖ 2 ପଞ୍ଚାୟତର ମହିଳା କମିଟିର ସଦସ୍ୟମାନେ। ମହିଳା ସଂଗଠନ ଅନୁଯାୟୀ ସେମାନେ ପୋସ୍କୋକୁ ବିରୋଧ କରି 13 ବର୍ଷ ବିତିଗଲାଣି। ରାଜ୍ୟ ସରକାର ବିରୋଧୀମାନଙ୍କୁ ଚିହ୍ନଟ କରି ଅଧିକାଂଶଙ୍କୁ ସରକାରୀ ଯୋଜନାରୁ ବଞ୍ଚିତ ରଖି ରାଗ ସୁଚାଉଛି। କେତେକଙ୍କ ନାମରେ ଏବେ ବି ଅନେକ ମିଛ କେସ୍ ରହିଛି, ତଥାପି ସେମାନେ ଧୈର୍ଯ୍ୟ ନ ହରାଇ ଆଜି ପର୍ଯ୍ୟନ୍ତ ଲଢ଼ି ଚାଲିଛନ୍ତି ଏବଂ ଆଗକୁ ଲଢ଼ିବେ ମଧ୍ୟ। ଜିନ୍ଦଲ କମ୍ପାନୀ ଆସିବା ଫଳରେ ଅନେକ ଲୋକ ନିଜର ଜୀବିକା ସହ ନିଜର ଜୀବନ ମଧ୍ୟ ହରାଇ ବସିବେ। ପୋସ୍କୋ ପରି ଜିନ୍ଦଲ କମ୍ପାନୀ ପାରାଦୀପକୁ ଆସିଲେ ସେମାନେ ଏହାକୁ ପାରୁ ପର୍ଯ୍ୟନ୍ତ ବିରୋଧ କରିବେ, ନହେଲେ ଶେଷରେ ଆତ୍ମାହୁତି ଦେବେ ବୋଲି ମତ ରଖିଛନ୍ତି। ମୁଁ ମନୋରମା ଖଟୁଆ, ଢିଙ୍କିଆ ଘର ଢିଙ୍କିଆ। 2005 June 22 ଯେଉଁ ପୋସ୍କୋ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଆମେ 13 ବର୍ଷ କାଳ ଯେଉଁ ପୋସ୍କୋ ଲଢ଼େଇରେ ଥିଲୁ, ପୋସ୍କୋରେ ଆଫେକ୍ଟେଡ଼ ହୋଇଛନ୍ତି। ଗାଁରେ ଯେଉଁ ପୋସ୍କୋ ଆନ୍ଦୋଳନ 13 ବର୍ଷରେ ମହିଳାମାନେ ପ୍ରମୁଖ ଭୂମିକାରେ ଥିଲେ, ସେମାନଙ୍କ ନାଁରେ ଅନେକ ମିଛ କେସ୍ ଏବେ ଅଛି। ସେମାନେ ଏବେ ଶାରୀରିକ ହିସାବରେ ଅସୁସ୍ଥ, ସେମାନଙ୍କୁ ବିଭିନ୍ନ ପ୍ରକାର ଜିନିଷରୁ ବଞ୍ଚିତ କରାଯାଇଛି। କାହା ପୁଅକୁ ବିକଳାଙ୍ଗ ଭିନ୍ନକ୍ଷମ ଭତ୍ତା ମିଳୁନି, କାହାର ରାସନ କାର୍ଡ଼ କାଟି ଦିଆଯାଇଛି, କାହାକୁ ଇନ୍ଦିରା ଆବାସ ମିଳୁନି, ଯେହେତୁ ପୋସ୍କୋ ବିରୋଧୀ ଆମେ ଥିଲୁ। ଜିନ୍ଦଲ କମ୍ପାନୀ ଆସିଛି, JSW। ଏ JSW 3ଟା ଫ୍ୟାକ୍ଟରୀ କରିବ ବୋଲି ଜନଶୁଣାଳି ଆଗାମୀ December 20କୁ ନୋଟିସ୍ କାଲି ମାରିଛି ପଞ୍ଚାୟତ ଅଫିସରେ। ତା ଦେହରେ ଅଛି 900 ମେଗାୱାଟ୍ର ପାୱାର ପ୍ଲାଣ୍ଟ, ସିମେଣ୍ଟ କାରଖାନା ଏବଂ ଷ୍ଟିଲ୍ ପ୍ଲାଣ୍ଟ। ଏ 3ଟି କାରଖାନା ଭିତରୁ ସିମେଣ୍ଟ ପ୍ଲାଣ୍ଟ କଥା ନ କହିବା ଭଲ। ପାୱାର ପ୍ଲାଣ୍ଟ ହେଲେ ଏଠାଇଁ ତାପମାତ୍ରା ଦ୍ୱିଗୁଣିତ ହୋଇଯିବ, ତେଣୁ ଏଠାଇଁ ଦଳ ମତ ନିର୍ବିଶେଷରେ ଆମର ଯେଉଁ ମହିଳା କମିଟି ଅଛି, ଆମେ ଏ ପ୍ରୋଜେକ୍ଟକୁ ବିରୋଧ କରୁଛୁ। ପାୱାର ପ୍ଲାଣ୍ଟ ହୋଇପାରିବନି କି ସିମେଣ୍ଟ କାରଖାନା ଏଠି ହୋଇପାରିବନି। ଯଦି ସରକାର ଏହାକୁ ନ ଶୁଣନ୍ତି, ଜବରଦସ୍ତି ଭାବରେ ପୋଲିସ ପ୍ରୋଟେକ୍ସନରେ ଲୋକ ମୋବିଲାଇଜ୍ କରି ଜନଶୁଣାଳି କରନ୍ତି, ତାହେଲେ ମହିଳାଙ୍କ ତରଫରୁ ମୁଁ କହୁଛି 3 ପଞ୍ଚାୟତର ମହିଳା ସେହି ଅଞ୍ଚଳରେ ସେମାନଙ୍କର ଆତ୍ମାହୁତି ଦେବେ, ନିଜ ଦେହରେ ପେଟ୍ରୋଲ ପକାଇ କିରୋସିନ ପକାଇ ପୋଡ଼ି ହୋଇକରି ଆତ୍ମାହୁତି ଦେବେ। ଢିଙ୍କିଆ ଗାଁର ମହିଳା ଆମର ଟୁକୁନି ସେଠି ମନା କ'ଣ କରୁ, ପୋସ୍କୋ ଅଧରେ ତ ଆମେ ତ ଲଢ଼ି ଲଢ଼ିକିରି କେତେ ମାଡ଼ ଗାଳି ଖାଇ ଗଲା, ଗୋଡ଼ ହାତ ଛୋଟା କରି ଆଉ ଉପାସ ଭୋକେ ରହି ରାତି ସାରା ସେମିତି ସେ ଦାଣ୍ଡରେ ସେମିତି ଶୋଇଥବୁ, ପୋଲିସ ଗାଡ଼ି ଶୋଇଥିବୁ, 15 ବର୍ଷ ଆଗେ ପୋଲିସ ଗାଡ଼ି ଆମ ଗାଁକୁ ପଶିଲାନି, ଆମେ ସେମିତି ଆନ୍ଦୋଳନ କରି ଚାଲିଲୁ। ଚାଲି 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 ଗଛ ରୋଗ ପଶିଛି ଯେ ଆମେ ଆଉ ଘରୁ ଉଠି ବାହାରି ପାରୁନୁ। ସିମେଣ୍ଟ ପ୍ଲାଣ୍ଟ ହେଲେ ଆମେ ଏଠି ରହିପାରିବୁ, ଆଉ ସିଏ ଯଦି ସିମେଣ୍ଟ ପ୍ଲାଣ୍ଟ କରିବେ ଆମେ ଆପେ ଆପେ ଦୌରା ଦିଅଉ କି ନହେଲେ ଯାହା ବିଷ ଖାଇକିରି ଶୋଇପଡ଼ିବୁ, ଆଉ କି ତା ଗାଡ଼ି ଆଗରେ ଶୋଇପଡ଼ୁଛି, ଆଉ ମାରିଦେଇ ତାର ସେ କରିବା ଆଉ କ'ଣ, ଆମର ଆଉ କ'ଣ କହିବାର ଅଛି। ରାଜ୍ୟ ସରକାର ତ ସେ ଜାଣୁଛି ଆମକୁ ମାରିବା ପାଇଁ ମାରିଦେବା ଆଉ କ'ଣ, ଆଉ ରାଜ୍ୟ ସରକାର ସେ କ'ଣ ଜାଣୁନାହାନ୍ତି ଆମେ 15 ବର୍ଷ ଯାକେ ଆନ୍ଦୋଳନ କରିଥିଲୁ, ରାଜ୍ୟ ସରକାର ଜାଣିନାହାନ୍ତି ପୋସ୍କୋ ହଟିନି, ଆମେ ଆନ୍ଦୋଳନ କରି କରିକି ପୋସ୍କୋ ହଟିଲା। ଆଉ ଯଦି ଫେର ଯଦି କରିବେ ଆଉ ଆମର ଆଉ ଆନ୍ଦୋଳନ କରିବାର ଆଉ କ୍ଷମତା ନାହିଁ, ଆଉ ଆମେ ତ ମରିବା ଡିସିସନ ଆଉ କିଛି ନାହିଁ। ଅନ୍ୟପକ୍ଷରେ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ଚାଷୀମାନେ ମତ ରଖିଛନ୍ତି ଯେ ଜିନ୍ଦଲ କମ୍ପାନୀ ଏଠାରେ ଜେଟି ସ୍ଥାପନ କଲେ ସେମାନେ ନିଜର ଜୀବିକା ହରାଇ ବସିବେ। ବର୍ତ୍ତମାନ ଉପସ୍ଥିତ ଥିବା କମ୍ପାନୀରୁ ଅନବରତ ବାହାରୁଥିବା ଆବର୍ଜନା ଯୋଗୁଁ ମାଛ ଏବଂ ଚିଙ୍ଗୁଡ଼ି ସଂଖ୍ୟା କମିବାରେ ଲାଗିଛି। ଯଦି ଏଠାରେ ଜିନ୍ଦଲ କମ୍ପାନୀ ଗଢ଼ି ଉଠେ, ତେବେ ଚାଷୀ ଏବଂ ମତ୍ସ୍ୟଜୀବୀମାନେ ଭୋକ ଉପାସରେ ମୃତ୍ୟୁବରଣ କରିବେ। ମୁଁ ଅରିତରେ ଘର କାଳିଆପଟ, ଆଜ୍ଞା ଆମର ସବୁ ଲସ୍ ହେବ, ଚୁଙ୍ଗୁଡ଼ି ଯିବ, ମାଛ ଯିବ, ତାଷ ଯିବ, ସବୁ ଯିବ। ଏଇ ହେଉଛି କଥା, ଏଇ ଯେଉଁ ପାର ଯେତେ କମ୍ପାନୀ ହେଇଛି ସବୁ ମାନେ ମହିଳା ଛାଡ଼ିଛି, ଆମେ ମାଛ କମୁଛି, ଆଉ ଜିନ୍ଦଲ କ'ଣ ହେବ? ଜିନ୍ଦଲ ଗଲେ ଆମର ମାନେ ବହୁତ ଜମବାଡ଼ି ଘେରିବନ୍ଧ ସବୁ କନ୍ଧାବଳ ସବୁ ଯିବ, ଯେଉଁ ମୁହାଣ କରିବ ସେ ମୁହାଣ ବି ହେଲେ ବିପଦ ଆମକୁ। ଆମେ ପିଲାଦିନଠି ପଡ଼ି ରହିକି ଶୁଖୁଆ ଫୁଆ କରି ଜାଲ ଫାଲ ଖାଇ ଆମେ ଜାଲ ବାହୁ, ଆମେ 8 ଦିନ ରହିଲେ ଗାଁ ଗାଁରେ 4 ଦିନ ଚାଷ କରୁ,
ଆମ ଜୀବିକା ନିବିକା ହେଉଛି ଏଇଆ। ଯେଉଁ ମୁହାଣ ଖୋଲିବ ସିଏ ମୁହାଣ ଏଠି ଖୋଲି ପାରିବନି, ମାନେ ଜାହାଜ ଏଠି ଯେଉଁ ପଶିବ ତା ଇଏରେ ଏସମା କୁଜ ବ୍ଲକ ଚାଷ ହେଇ ହେବ ନାହିଁ। ରମେଶ ମାଝୀ, ବନ୍ଦର ହେଲେ ତ ଆମର ବହୁତ କ୍ଷତି ହେବ, ଖାଲି ଡ୍ରେଜିଂ ହେଇଥିଲା ମାନେ ପାଞ୍ଚ ବର୍ଷ କାଳ ଆମେ ଗରିବ ଲୋକ ଏଠି କିଛି ଜାବିକା କିଛି ପାଇନୁ, ପାଞ୍ଚ ବର୍ଷ କାଳ ଘରେ ବସିଛୁ। ତ ଏଠି ଆପଣ କ'ଣ କରନ୍ତି? ଆମେ ମାଛ ମାରୁ, ମାଛ ମାରି ଆପଣ ଜୀବିକା ନିର୍ବାହ କରୁ। ଆମେ ଘରେ ବସିବୁ, ଆମେ ଖାଇବାକୁ ପାଇବୁନୁ। ଆପଣ ଚାହୁଁଛନ୍ତି ନାଇଁ ବନ୍ଦର ହେବା ପାଇଁ? ଆମେ ଚାହୁଁନୁ। ଆଗାମୀ ଡିସେମ୍ବର 20 ଜନଶୁଣାଣି ସମୟରେ ଜନସାଧାରଣଙ୍କ ପକ୍ଷ ଶୁଣି ସରକାର ବିଚାର କରନ୍ତୁ ବୋଲି ଲୋକେ ଅନୁରୋଧ କରିଛନ୍ତି। ତେବେ ରାଜ୍ୟ ସରକାର ଜନସାଧାରଣ ଏବଂ କମ୍ପାନୀ ମଧ୍ୟରୁ କାହାକୁ ସମର୍ଥନ କରିବେ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mohaktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ରେ।